ଥିଲେ ପଛୁଆ ହେଲେ ହଠାତ୍ ବଦଳିଗଲା ଦୃଶ୍ୟ। ଝାରସୁଗୁଡ଼ାରୁ ଆସିଲା ପ୍ରଥମ ବଡ଼ ଖବର। ସ୍ୱର୍ଗତ ନବଦାସଙ୍କ ଝିଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ହାରି ଯାଇଛନ୍ତି। 1328 ଖଣ୍ଡ ଭୋଟରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଫଳରେ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖାଦେଇଛି। ସବୁଆଡ଼େ ଗଣତି ଚାଲିଥିବା ବେଳେ ଝାରସୁଗୁଡ଼ା ପ୍ରଥମ ରେଜଲ୍ଟ ଦେଇଛି। ଦୀପାଳି 99,109 ଖଣ୍ଡ ଭୋଟ ପାଇଥିବା ବେଳେ ଟଙ୍କଧର ପାଇଛନ୍ତି 90,435 ଖଣ୍ଡ ଭୋଟ। ଏବେ ବିଜେପିର ସବୁଆଡ଼େ ନାଚକୁଦ ଆଉ ବିଜୟ ଉତ୍ସବ। ଦେଖୁଥାନ୍ତୁ ଆମ ଚ୍ୟାନେଲରେ ଅପଡେଟ୍ ଖବର। ଆଗକୁ ଆମେ ଆହୁରି ଏଭଳି ଖବର ଆପଣଙ୍କୁ ଭେଟିଦେବୁ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7।